ଝିଆରୀକୁ ଦୁଷ୍କର୍ମ ଅଭିଯୋଗରେ ଦାଦାକୁ କୋର୍ଟ ଚାଲାଣ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ଛାମୁମୁଣ୍ଡିଆ ଗ୍ରାମର ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ 15 ବର୍ଷର ନାବାଳିକା ଝିଆରୀକୁ ବାରମ୍ବାର ଦୁଷ୍କର୍ମ କରି ଆସୁଥିଲେ ଦାଦା ଦୁର୍ଜ ନାୟକ। ନାବାଳିକା ଜଣଙ୍କର ବାପା ମା ବାହାରେ ରହି କାମ କରୁଥିଲା ବେଳେ ସେ ନିଜ ଜେଜେମାଙ୍କ ସହିତ ଘରେ ରହୁଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ନାବାଳିକା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଏକଥା କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲା। ଝିଅଟି ଘଟଣା ସମ୍ପର୍କରେ ମାଆକୁ ଜଣାଇବା ପରେ ଝିଅର ମା ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାଆର ଅଭିଯୋଗକୁ ଭିତ୍ତି କରି ଗଣିଆ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଗଣିଆ ଥାନା ଅଧିକାରୀ ଟଙ୍କଧର ଛତ୍ରିଆ, ଏସ୍ଆଇ ଶାହା ଆଲାମ ଖାଁ ପ୍ରମୁଖ ଅଭିଯୁକ୍ତକୁ ଥାନାକୁ ଆଣି ପଚରା ଉଚରା କରିଥିଲେ। ଶନିବାର ଅଭିଯୁକ୍ତକୁ ଗଣିଆ ମେଡିକାଲରେ ଡାକ୍ତରୀ ମାଇନା କରାଯାଇଥିଲା। ତେବେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ନୟାଗଡ଼ରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।